ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଜାନୁଆରୀ 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ପ୍ରାୟ 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏମାନଙ୍କ ମଧ୍ୟରେ ସୁଭଦ୍ରାରେ ଯୋଡ଼ି ହୋଇଥିବା ପ୍ରାୟ 1,78,398 ଜଣ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଏହା ସହିତ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ପ୍ରାୟ 2,55,265 ଜଣଙ୍କୁ ଏଥର ସୁଭଦ୍ରାରେ ସାମିଲ କରାଯାଇଛି। ଏହି ହିତାଧିକାରୀଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ। ସେହିଭଳି ସୁଭଦ୍ରାରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ଅର୍ଥାତ୍ ସୁଭଦ୍ରାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯୋଡ଼ା ଯାଇଛି ସୁଭଦ୍ରା ଯୋଜନାରେ। ଏହି ହିତାଧିକାରୀମାନଙ୍କୁ ଏକାଥରେ ତିନୋଟି କିସ୍ତି ଟଙ୍କା, ଅର୍ଥାତ୍ 15,000 ଟଙ୍କା ମିଳିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଏ ସମସ୍ତ ହିତାଧିକାରୀ ଚଳିତ ମାସ 18 ତାରିଖ ସୁଦ୍ଧା ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରାର ସମସ୍ତ କିସ୍ତି, ଅର୍ଥାତ୍ ମିଳିଥିବା ତିନୋଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ଚତୁର୍ଥ କିସ୍ତି ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ପିନ୍ କମେଣ୍ଟ ଓ ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିପାରିବେ।